ବ୍ରାଟିସ୍ଲାଭିତ ଅଞ୍ଚଳ ଭାବେ ପରିଚିତ ହେଉଛି ବାଲ୍ଟି। ପ୍ରାୟ ପ୍ରତ୍ୟେକ ଥର ବନ୍ୟାରେ ପ୍ରଭାବିତ ହୋଇଥିବା ଏ ଅଞ୍ଚଳଟିରେ କିନ୍ତୁ ବିଶେଷତା ହେଲା ଇଏ ହେଉଛି ଏକ ଉତ୍କୃଷ୍ଟ କୃଷି କ୍ଷେତ୍ର ଯେଉଁ ଆଡ଼କୁ ଅନେଇଦେବି ଏବେ ବହୁତ ଭଲ ସବୁଜିମାର ଦୃଶ୍ୟ ଦେଖିବାକୁ ମିଳେ। ଆଉ ଇଏ ହେଉଛି ବାଲ୍ଟି। 1982ର ଯେଉଁ ପ୍ରଳୟଙ୍କାରୀ ବନ୍ୟା ତାହା ବାଙ୍କିର ମାନଚିତ୍ରକୁ ବଦଳାଇ ଦେଇଥିଲା। ପରବର୍ତ୍ତୀ କାଳରେ ସରକାର ବଦଳିଛି ଏବଂ ଏଠିକାର ନିର୍ବାଚିତ ଲୋକପ୍ରତିନିଧି କେଉଁମାନେ ସେ ନେଇ ମଧ୍ୟ ଯେଉଁ ପ୍ରକାର ନିଷ୍ପତ୍ତି ନେଇଥିଲେ ବାଙ୍କିର ଭୋଟରମାନେ ତାହା ବି ବେଶ ପରିଧାନଯୋଗ୍ୟ ହୋଇଥିଲା କି ବାଙ୍କିରେ ଲୋକମାନେ ମନ ପରିବର୍ତ୍ତନ କରନ୍ତି ଏବଂ ସେମାନଙ୍କର ପ୍ରତିନିଧି କିଏ ହେବ ସେ ନେଇ ଗୋଟେ ଠିକ୍ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ସାମ୍ନାରେ ରହୁଛି ବାଙ୍କିର ମୁଖ୍ୟ ରାସ୍ତା ଯାହା ବାଙ୍କିକୁ ବାହ୍ୟ ଜଗତକୁ ସଂଯୋଗ କରେ ଏବଂ ଏହି କୃଷି କ୍ଷେତ୍ରର ଉତ୍ପାଦିତ ଦ୍ରବ୍ୟକୁ ବାହାର ଅଞ୍ଚଳକୁ ପଠାଇବା ପାଇଁ ଏଇଭଳି ଗୋଟିଏ ଗୋଟିଏ ସ୍ଥାନ ରହିଛି ଯେଉଁଠି କୃଷକମାନେ ବିଶ୍ରାମ ନିଅନ୍ତି ଏବଂ ଯେଉଁ ବ୍ୟବସାୟୀମାନେ ଆସନ୍ତି ସେମାନଙ୍କ ପାଇଁ ମଧ୍ୟ ଇଏ ହେଉଛି ଗୋଟିଏ ଗୋଟିଏ ବ୍ୟାଙ୍କ। ତେଣୁ ଏଇଭଳି ଜାଗାରେ ଆମେ ପହଞ୍ଚିବା ଲୋକମାନଙ୍କ ପାଖରେ ଏକ କଥା। ଅଞ୍ଚଳରେ ଆପଣଙ୍କର ବିକାଶ କେମିତି ହେଇଛି? ଯେଉଁମାନଙ୍କୁ ଆପଣ ଭୋଟ ଦେଇଛନ୍ତି ସେମାନେ ଆପଣଙ୍କ ଅଞ୍ଚଳର କାମ କରିଛନ୍ତି? ଆଜ୍ଞା, କିଛି କରିଛନ୍ତି କିଛି କରିନାହାନ୍ତି। ଯେଉଁ ଗହିଡ଼ବାର କହିଥିଲେ ଲାଇଟ୍ ଫାଇଟ୍ ଖଞ୍ଜିବା ପାଇଁ ଯେଉଁ ହାତୀ ଫାତି ଖାଇଯାଉଛନ୍ତି ତାକୁ ବି ଖଞ୍ଜିଲେନି। ଇଲେକ୍ଟ୍ରି ବାବଦରେ ଯେଉଁ ବଢ଼େଇଦେଲେ ଟଙ୍କାଟା ତାଦ୍ୱାରା ବି ଆମେ ବି ଆଉ ଜାଳିପାରୁନୁ, ଲାଇନ୍ ଠିକ୍ ସେ ଆସୁନି, ଆମେ ଭାରି ହଇରାଣ ହେଉଛୁ ଆଉ। ଆପଣଙ୍କ ଅଞ୍ଚଳରେ ଲୋକମାନେ କ'ଣ ଦେଖିକି ଭୋଟ ଦିଅନ୍ତି? କାମ ଦେଖିକି ଭୋଟ ଦିଅନ୍ତି ନା ଲୋକ ଦେଖିକି? ବର୍ତ୍ତମାନ ତ ଭୋଟ କାମ ଭୋଟ ସାଥ ସମ୍ପର୍କ ନାହିଁ କିଛି। ବର୍ତ୍ତମାନ ମୋଦୀ ଭଳି ଭଳିଆ ଭୋଟ ଦିଆହେଉଛି ଦେଉଛନ୍ତି ବ୍ୟାନର୍ରେ। ବର୍ତ୍ତମାନ ଯେଉଁ ବ୍ୟାନର୍ରେ ଭୋଟ ଦେଉଛନ୍ତି ଲୋକମାନେ ଏମିତିଆ ଭୋଗୁଛନ୍ତି। ଆପଣଙ୍କ ନିଷ୍ପତ୍ତି କ'ଣ? ନିଷ୍ପତ୍ତି ଆମର ଏହା କୃଷି ବନ୍ଦୀ ଏରିଆ, ଆମର ଯେଉଁଟା ଚାଷୀ ବି ଯିଏ ଦେବ କରିବ ତାକୁ ଆମେ ଭୋଟ ଦେବା କଥା। ଚାଷୀ ବି ମେନ୍ ହେଲା ପାଣି, ପାଣିଟା ବର୍ତ୍ତମାନ ଯେଉଁ ଚିପ୍ ସିଷ୍ଟମ୍ କରିଦେଇଛନ୍ତି ପଇସା ପକେଇଲେ ଚାଳିବ, ବର୍ତ୍ତମାନ ମାସକରେ 5,000 ଟଙ୍କା ପକେଇ ପଡ଼ୁଛି ଇଲେକ୍ଟ୍ରି, ସେଇଟା ଯିଏ ସମାଧାନ କରିବ ଆମେ ତାକୁ ଭୋଟ ଦେବୁ। ଚାଷୀଙ୍କ କାମ ଯିଏ କରିବ ସିଏ ହିଁ ଭୋଟ ପାଇବ, ଏଇଆ ନା ନାହିଁ ଆଉ କ'ଣ? ହଁ, ଆଉ ଚାଷୀଙ୍କ ସେହିପରେ ଆପଣ ମୁଁ ଏଇ କଥାଟା କହୁଛି। ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ଏ ବିଷୟକୁ ଲୋକମାନେ ଧ୍ୟାନ ଦିଅନ୍ତି ଭୋଟ ବେଳେ ନା ନାହିଁ ଆଉ କ'ଣ? ଏ ବିଷୟରେ ବାଙ୍କିବାସୀ ଧ୍ୟାନ ଦିଅନ୍ତି ନାହିଁ, କାରଣ ଭୋଟ ସମୟରେ ଖାଲି ଧ୍ୟାନ ଦିଅନ୍ତି, ଭୋଟ ପୂର୍ବରୁ ଟୋଟାଲି ବାଙ୍କିବାସୀ ଟୋଟାଲି ଧ୍ୟାନ ଦିଅନ୍ତି ନାହିଁ। କେବଳ ରାଜନୀତି ସମୟରେ ସମସ୍ତେ ଘର ଘର ବୁଲି କହିବେ ଆଜ୍ଞା ଏତିକି ଟଙ୍କା ଦେବୁ, ଏତିକି ଘର କରିବୁ, ଏତିକି ପାଇଖାନା ଦେବୁ, ଏତିକି କୃଷିଜାତ ଦ୍ରବ୍ୟ ଦେବୁ, ଏତିକି ସବୁ ଆଲୋଚନା କରନ୍ତି, ହେଲେ ଆଲୋଚନାର ଫଳ ପୂର୍ବପଟେ ଟୋଟାଲି ନାହିଁ। ବର୍ତ୍ତମାନ ଏଇ ବିଲ ଭିତରୁ ଫେରିଥିବା ଜଣେ ଚାଷୀଙ୍କୁ ଆମେ ଦେଖୁଥିବା, ଗୋଡ଼ରେ କାଦୁଅ ଅଛି, ଅଣ୍ଠାରେ ଗାମୁଛା ଅଛି, ବୟସ ମଧ୍ୟ ହେଲାଣି 60। ଏଥର ନିର୍ବାଚନରେ ଆପଣମାନେ କ'ଣ ଦେଖିକି ଭୋଟ ଦେବେ, ଦଳ ପ୍ରାର୍ଥୀ ନା ଯିଏ କାମ କରିଛି ଲୋକଙ୍କ ସହିତ ରହିଛି? ଯିଏ ଲୋକଙ୍କୁ କାମ କରିଛି ଆମେ ତାଙ୍କୁ ଭୋଟ ଦେବୁ, ଯିଏ କାମ ନ କରିଛି ତାକୁ କାହିଁକି ଭୋଟ ଦେବୁ? ବହୁତ ଗୋଟେ ବିଜ୍ଞ ମତ ଆପଣ ରଖିଲେ ଏବଂ ସ୍ପଷ୍ଟ ମତ। ଆପଣଙ୍କ ଅଞ୍ଚଳରେ କୃଷି କ୍ଷେତ୍ରର ବିକାଶ କେମିତି କ'ଣ ହେଇଛି? କୃଷି କ୍ଷେତ୍ରର ବିକାଶ ଯଦି ଚାଷୀମାନେ ଶାରୀରିକ ପରିଶ୍ରମ ଯଥେଷ୍ଟ ପରିମାଣରେ କରୁଛନ୍ତି, କିନ୍ତୁ ଏଠି ଗ୍ରାମସେବକ ଆସିକି ବିଲବାଡ଼ି ଦେଖିବାର ନାହିଁ, ଠିକ୍ ସମୟରେ ଔଷଧ ବିନିଯୋଗ କ'ଣ କରିବୁ ଆମେ ସେ ଜିନିଷ ପାଉନୁ। ତାପରେ ଏଇ ଯେଉଁମାନେ ଡିଲର୍, ଏମାନେ ଡିଲର୍ ନୁହନ୍ତି, ଏମାନେ ହେଉଛନ୍ତି କିଲର୍। ଇଏ ଯେଉଁଟା କମ୍ ପଇସା ହେଉଛନ୍ତି ଆମକୁ ଓଭର ପଇସା ଦେଉଛନ୍ତି, ଯେଉଁଟାକି ଆମେ ଚାଷୀରେ ବିନିଯୋଗ କରୁଛୁ କିନ୍ତୁ ଆମର ମେଣ୍ଟେନାନ୍ସ କଲା ଆସିକି ଆମକୁ ପାଉନୁ। ସମସ୍ୟା ଅଛି। ବାଙ୍କି ବିଧାନସଭା କ୍ଷେତ୍ରର ଇଏ ହେଉଛି ଏକ ପ୍ରମୁଖ ସ୍ଥାନ ଜାତ ମୁଣ୍ଡିଆ। ବିଲକୁଲ ମୋର ବାମ ପାର୍ଶ୍ୱରେ ରହୁଛି ମହାନଦୀର ସେତୁ, ଯିଏ ବାଙ୍କିକୁ ଅନ୍ୟ ଏକ ଜଗତ ସହିତ ଯୋଗାଯୋଗ କରାଉଛି। ଅର୍ଥାତ୍ ଆରପଟେ ରହୁଛି ବାଙ୍କି ନିର୍ବାଚନ ମଣ୍ଡଳୀର ପ୍ରାୟ 7 ପଞ୍ଚାୟତ ଏବଂ 8, ତା ସହିତ ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ ସଂଯୋଗ କରୁଛି ଏ ରାସ୍ତା। ଏବଂ ବିଲକୁଲ ମୋର ଡାହାଣ ପାର୍ଶ୍ୱରେ ରହୁଛି ଡମପଡ଼ାଗଡ଼, ଯେଉଁଠୁ ଦେଇ
ଖୋର୍ଦ୍ଧାକୁ ମଧ୍ୟ ଯିବା ଆସିବା କରିବାକୁ ରାସ୍ତା ରହିଛି ଆଉ ବିଲକୁଲ ପଛପଟର ରାସ୍ତା ଇଏ ହେଉଛି ବାଙ୍କି ସଦର ମହକୁମାଙ୍କ ମୁଖ୍ୟ ରାସ୍ତା। ଯେବେ ସମୟ ଥିଲା ଏଇ ରାସ୍ତା ସେତେ ଭଲ ନଥିଲା, କିନ୍ତୁ ଯୋଗାଯୋଗ କ୍ଷେତ୍ରରେ ଅନେକ କିଛି ବିକାଶ ହୋଇଛି ବୋଲି ଏଇଥିଲାଗି କହୁଛନ୍ତି। ତାର ପ୍ରମାଣ ହେଉଛି ଏଇଭଳି କିଛି ସଡ଼କ ନିକଟରେ କିଛି ଲୋକ ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବା, ବୁଝିବା ଯେ ନିର୍ବାଚନକୁ ନେଇ ସେମାନଙ୍କର କେମିତି ରହିଛି ମୁଡ। ବ୍ୟବସାୟ କରୁଛନ୍ତି, ପ୍ରଥମେ ତାଙ୍କ ପାଖକୁ ଯିବା। ଭାଇ, ଆପଣ ବୋଧେ ଏଇ ଅଞ୍ଚଳର ଲୋକ, ସରକାରୀ ଯୋଜନା ଲୋକଙ୍କ ପାଖରେ କେତେ ମାତ୍ରାରେ ପହଞ୍ଚୁଛି, ଆପଣ ଖୁସି ସେଥିରେ? ଖୁସି। ଲୋକ ସେଇ ସବୁ ସରକାରୀ ସେବାକୁ ଦେଖିକି ନିର୍ବାଚନ ପାଇଁ ମନ ସ୍ଥିର କରନ୍ତି ନା ପ୍ରାର୍ଥୀ ନା ଦଳ ଦେଖନ୍ତି? ପ୍ରାର୍ଥୀ ସ୍ଥିର କରନ୍ତି, ଭଲ ପ୍ରାର୍ଥୀ ଦେଖନ୍ତି, ଭଲ ପ୍ରାର୍ଥୀ ଦେଖନ୍ତି। ହଁ, କିଛି ଲୋକଙ୍କ ପାଖକୁ ମଧ୍ୟ ଯିବା, ଚେଷ୍ଟା କରିବା ତାଙ୍କର କିଛି ମତାମତ ନେବା ପାଇଁ। ଆପଣଙ୍କଠାରୁ ଗୋଟେ ମତ ଚାହୁଁଛୁ ଆଜ୍ଞା, ନିର୍ବାଚନ ସମୟରେ ଆପଣଙ୍କ ଅଞ୍ଚଳର ଲୋକମାନେ ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦିଅନ୍ତି ନା ଦଳକୁ ଦେଖନ୍ତି ନା ନାହିଁ ଆଉ କିଛି? ପ୍ରାର୍ଥୀ ଗୁରୁତ୍ୱ ଦିଅନ୍ତି। ଆପଣଙ୍କ ଅଞ୍ଚଳରେ ସରକାରୀ ଯୋଜନା ଠିକ୍ ଅଛି? ହଁ, ନିଶ୍ଚୟ ସବୁତ ପହଞ୍ଚୁଛି। ଆପଣଙ୍କ ଅଞ୍ଚଳର ବିକାଶର କଥା କହିଲେ, ହେଇଛି ବିକାଶ? ବିକାଶ ହେଇଛି, ଡେଭଲପ୍ ହେଇଛି। ଯେହେତୁ 20 ବର୍ଷ ଶାସନ ହେଇଛି, ଡେଭଲପ୍ ହେଇଛି କିଛି। ସ୍ଥିର ସରକାର ତ ସେଇ ବିକାଶକୁ ଦେଖିକି ଲୋକମାନେ ଭୋଟ୍ ଦେବେ ନା ନାହିଁ ପ୍ରାର୍ଥୀଙ୍କ? ନାଇଁ ନାହିଁ, ବର୍ତ୍ତମାନ ଭୋଟ୍ ଆମର ସ୍ଥିର କରାଯାଏ ନାହିଁ, ଭୋଟ୍ ଦେବେନି। ଏବେ ବର୍ତ୍ତମାନ ଯୁବପିଢ଼ି ପ୍ରଗତି ଆଉ କିଛି ଚାହୁଁନି। ଯଦି ଯେମିତି ରହିଲା ଆମର ବେରୋଜଗାରୀ, ଦର ବୃଦ୍ଧି, ତା ବିରୁଦ୍ଧରେ କିଛି ଯୁବକ ଲଢ଼ିବା ଚେଷ୍ଟା କରନ୍ତି। ବର୍ତ୍ତମାନ କେନ୍ଦ୍ରରେ ଯେଉଁଭଳିଆ ବିକାଶ ହେଉଛି, ସେଭଳିଆ ଆମ ରାଜ୍ୟର ବିକାଶ ଦରକାର ଅଛି। ଆଉ କିଛି ଭାଇମାନଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିବା, ତାଙ୍କର କିଛି ମତାମତ କ'ଣ ରହିଛି? ଆପଣ ଜଣେ ଯୁବକ ହିସାବରେ ଆପଣ କ'ଣ ଚାହୁଁଛନ୍ତି, କେଉଁ ପ୍ରକାର ନିର୍ବାଚନ ହେବା ଦରକାର, କେଉଁ ପ୍ରକାର ପ୍ରାର୍ଥୀ ଜିତିବା ଦରକାର? ପ୍ରାର୍ଥୀ ଆମର କ'ଣ ମାନେ ଗ୍ରାସ ରୁଟ୍ ଲେବୁଲ୍ରୁ ଯେଉଁମାନେ ଲେଡ଼ିଜ୍ମାନଙ୍କୁ ଏମ୍ପୋର୍ କରିବା, ଏସବୁ ଜିନିଷ ହେଉଛି ଭଲ ଅଛି, କିନ୍ତୁ ମୋ ହିସାବରେ ଆଜ୍ ଏଜୁକେଟେଡ୍ ପର୍ସନ୍ ଓଭରଅଲ୍ ଗ୍ରୋଥ୍ ଦରକାର। ଓଭରଅଲ୍ ଗ୍ରୋଥ୍ ହୋଇ ସେନ୍ସ ସ୍ୱାସ୍ଥ୍ୟ, ସଡ଼କ, ଗମନାଗମନ, ପରିବହନ ଆଉ ଏମ୍ପ୍ଲୟମେଣ୍ଟ, ଏଗୁଡ଼ାକ ପାଇଁ ଫୋକସ୍ କରିବା ଦରକାର। ନାହିଁ କି ଇଣ୍ଡିଭିଜୁଆଲି ମାଗଣା ଟଙ୍କିଆ ଚାଉଳ ଦେଇକି ମୁଁ ତୁମକୁ ଚାଉଳ ଦେଇଛି ମୋତେ ଭୋଟ୍ ଦିଏ, ଏସବୁ ଜିନିଷଟା ମୁଁ ସଫଳ କରେ। ଲୋକମାନେ ମାନସିକ ସ୍ତରରୁ ପ୍ରସ୍ତୁତ ହେଲେଣି କି ଯେ ହଁ ଗୋଟେ ନିର୍ବାଚନ ଆସୁଛି, ଆମେ ଜଣେ ଭଲ ପ୍ରାର୍ଥୀ? ଆଜ୍ଞା, ଯେଉଁ ନିର୍ବାଚନ ଆସିଛି, ସମସ୍ତ ବାଙ୍କିବାସୀମାନେ ବର୍ତ୍ତମାନ ସଚେତନ ହୋଇସାରିଛନ୍ତି, ଲୋକ ସଚେତନ ହୋଇଛନ୍ତି। ଆମର ଗୋଟେ ବିଷୟ ବୁଝିବାର ଅଛି, ଲୋକ ଏଠି କ'ଣ ଦେଖିବେ? ଭଲ ପ୍ରାର୍ଥୀ, ଭଲ ଦଳ, ଭଲ ପ୍ରସଙ୍ଗ? ଲୋକ ବର୍ତ୍ତମାନ ଦେଖିବେ ଭଲ ପ୍ରାର୍ଥୀଟିଏ ଦରକାରେ, ଯେ କି ଭଲ ପ୍ରସଙ୍ଗ, ଯେ ତାଙ୍କମାନଙ୍କ ପାଇଁ ଯିଏ କାମ କରିପାରୁଥିବ, ଗ୍ରାସ୍ ରୁଟ୍ରେ ଯିଏ କାମ କରିପାରୁଥିବ। ଆପଣଙ୍କଠୁ ଗୋଟେ ମତ ନେବାକୁ ଚାହୁଁଛି, କିଛି ଏମିତି ନିର୍ଦ୍ଦିଷ୍ଟ ବିଷୟ ଅଛି ଯେଉଁଟା ନିର୍ବାଚନ ବେଳେ ନିହାତି ଉଠିବା ଦରକାର, ଯେଉଁଥିଲାଗି ଲୋକମାନେ ମାନସିକ ସ୍ତରରେ ନିଷ୍ପତ୍ତି ନେବେ ଯେ ହଁ ଏ କାମ ଆମର ଯିଏ କରିବ ଆମେ ତାକୁ ହିଁ ଦେବୁ? ଲୋକମାନେ ଚାହୁଁଛନ୍ତି ଯିଏ ଭଲ କାମ କରିବ ଆମେ ତାକୁ ହିଁ ଦେବୁ। ଆପଣ ନିଜେ ପ୍ରସ୍ତୁତ ହେଲେ? ଆଜ୍ଞା, ଠିକ୍। କୃଷି ପ୍ରଧାନ ଏଇ ଅଞ୍ଚଳରେ ଲୋକମାନଙ୍କର ଯାହା ମାନସିକ ସ୍ଥିତି ଆମେ ଦେଖୁଛନ୍ତି, ସେମାନେ ନିର୍ବାଚନ ପାଇଁ ମାନସିକ ଭାବରେ ପ୍ରସ୍ତୁତ ହୋଇସାରିଛନ୍ତି। କେବଳ ଅପେକ୍ଷା ରହିଛି ଯେ ଆଗାମୀ ନିର୍ବାଚନ କ'ଣ ରହୁଛି ରାଜନୈତିକ ପ୍ରସଙ୍ଗ, ଆଉ ବାକି ବାଙ୍କି ବାସିନ୍ଦାମାନେ ଏଥର କାହା ସପକ୍ଷରେ ଜନାଦେଶ ଦେଉଛନ୍ତି। କ୍ୟାମେରା ପର୍ସନ୍ ପ୍ରଦୀପଙ୍କ ସହ ବାଙ୍କି ଦେବୀ ପ୍ରସାଦ।